ଧାରଣାରୁ ଉଠିଲେ ସଫେଇ କର୍ମଚାରୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଘରୋଇକରଣକୁ ବିରୋଧ କରି ଧାରଣାରେ ବସିଥିବା ସଫେଇ କର୍ମଚାରୀ ରବିବାର ସନ୍ଧ୍ୟାରେ ଧାରଣାରେ ଉଠିଥିବା ଜଣାପଡ଼ିଛି। ଅଗଷ୍ଟ 24ରୁ ପ୍ରଶାସନ ବିରୋଧ କରି ଧାରଣା ଦେଇଥିବା 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଧାରଣା ପ୍ରତ୍ୟାହାର କରିବା ସହିତ ପ୍ରଶାସନ ଏବଂ ସହରବାସୀଙ୍କୁ ଦାୟୀ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ଦୀର୍ଘ ଦିନ ଧରି ଧାରଣା ଦେଇଥିଲେ ମଧ୍ୟ ପ୍ରଶାସନ କେବଳ ଦିନ ଗଡ଼ାଇବା ସହିତ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେଇନଥିଲା। ଅନ୍ୟପକ୍ଷରେ ଧାରଣାରେ ବସିଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷ ଘରୋଇକରଣ ନିମନ୍ତେ ଟେଣ୍ଡର ଡାକିଥିଲେ। ସନ୍ଧ୍ୟାରେ ଏନ୍ଏସି ଅଧ୍ୟକ୍ଷ ପ୍ରତିନିଧି ବିଧାନ ପ୍ରଧାନ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ସେମାନେ ଅନ୍ୟ ଉପାୟ ନ ପାଇ ଧାରଣା ପ୍ରତ୍ୟାହାର କରିବା ଦୁଃଖର ସହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନର ସ୍ୱର।